Hello, good morning my dear friends. କେମିତି ଅଛନ୍ତି? ଭଲ ତ ନିଶ୍ଚୟ ଥିବେ ନା? ଭାଇ ଓ ଭଉଣୀମାନେ, ଯେମିତି ଅନ୍ନ ସେମିତି ମନ। ବୁଝିପାରିଲେନି ନା? ଯେମିତି ଅନ୍ନ ସେମିତି ମନ, ମାନେ ଆମେ ଯେମିତିକା ଖାଦ୍ୟ ଗ୍ରହଣ କରିବା, ଆମେ ସେଇ ମନୋବୃତ୍ତିର ହେଇ ଉଠିବା। ଦେଖନ୍ତୁ, ଯେଉଁମାନେ ମାଂସାଶୀ, ବାଘଟେ ଦେଖନ୍ତୁ କେତେ କେତେ ହିଂସ୍ର, ସିଂହଟେ କେତେ ହିଂସ୍ର, କାହିଁକି ନା ମାଂସ ବିନା ତାର ଆହାର ହୁଏ ନାହିଁ। କିନ୍ତୁ ସେଇ କ୍ଷେତ୍ରରେ ଦେଖନ୍ତୁ ଆପଣ ଗୋଟେ ହରିଣ, ସେ କେତେ କୋମଳ। ସେମିତି ଆମମାନଙ୍କ ଭିତରେ ବି ଆମେମାନେ ଯେଉଁମାନେ ବହୁତ ମାଂସାଶୀ, ଦେଖିବେ ତାଙ୍କ ମନ ଭିତରେ ଗୋଟେ ବହୁତ ଉଗ୍ର ଭାବ ଥାଏ। ସେମାନେ ପ୍ରାୟ ବହୁତ ରାଗିଥାନ୍ତି। ଏଇଟା ସତ କଥା। ଆପଣମାନେ ନିଜେ ଦେଖନ୍ତୁ, ଯେଉଁମାନେ ମାଂସାଶୀ, ପ୍ରବଳ ମାତ୍ରାରେ ମାଂସ ଭୋଜନ କରୁଛନ୍ତି, ସେମାନେ ତାଙ୍କ ମନଟା ବି ସେମିତି ବହୁତ କଠିନ, ବହୁତ ରାଗି ସେମାନେ, ବହୁତ ହିଂସୁକ ସେମାନେ। ତେଣୁ ଯେମିତି ଖାଦ୍ୟ ଆମେ ଗ୍ରହଣ କରିବା, ଯେମିତି ଖାଦ୍ୟ ଆମ ଦେହ ଭିତରକୁ ଦେବା, ଆମ ପ୍ରାଣ ମଧ୍ୟ ସେମିତିକା ଆନ୍ସାର ଦେବ, ସେହିପରି ହେଇ ଉଠିବ। ଏଇଟା ସତ କଥା। ତ ସିଏ ତ କଲା କଥା, ଆମେ ଯେଉଁ ମନୋବୃତ୍ତି ନେଇକି ରୋଷେଇ କରିବା, ଆମେ ଯେଉଁ ମନୋବୃତ୍ତି ନେଇକି ଖାଦ୍ୟ ପ୍ରସ୍ତୁତ କରିବା, ଆମ ଭିତରକୁ ସେଇ ପ୍ରାଣ ଶକ୍ତି ଯିବ। ଏତିକି ମନେ ରଖିଥାନ୍ତୁ, ସେଇ ପ୍ରାଣ ଶକ୍ତି ଆମ ଭିତରକୁ ଯିବ। ଆମେ ଯଦି ଖାଦ୍ୟ ଗ୍ରହଣ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଯଦି ଚିଡ଼ିଚିଡ଼ା ଭାବ ହେଇକି, ଅଶାନ୍ତି ମନ ନେଇକି, କ୍ରୋଧ ମନୋଭାବ ନେଇକିରି ରୋଷେଇ କରିବା, ତାହେଲେ ସେଇ ଯେଉଁ ମନୋବୃତ୍ତି ଆମ ଖାଦ୍ୟ ଭିତରକୁ ଯିବ। ଆମେ ଯେଉଁ ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ସେଇ ମନୋବୃତ୍ତି, ସେଇ ଏନର୍ଜିଟା ଖାଦ୍ୟ ଭିତରକୁ ଗଲା। ଯଦି ଏଇ ରାଗ, ହିଂସା, କାନ୍ଦ, କୋହ, ଘୃଣା ମିଶା ଅନ୍ନ ଆମ ଦେହ ଭିତରକୁ ଗଲା, ତାହେଲେ ସେ କ'ଣ ସୃଷ୍ଟି କରିବ? ସେଇଆ ହିଁ, ଅଲ୍ଟିମେଟଲି ସେଇଆ ହିଁ ସୃଷ୍ଟି କରିବ ନା, ସେଇ ମନୋବୃତ୍ତି ସୃଷ୍ଟି କରିବ। ଏଇଟା ସତ କଥା ଭାଇ ଭଉଣୀ ମାନେ, ଆପଣ ଦେଖିବେ ସତରେ ଏବେ ହେଉଛି। କିନ୍ତୁ ଯେଉଁଦିନ ମନ ଖୁସିରେ ରୋଷେଇ ହେଇଥିବ, ଅତି ଆନନ୍ଦରେ ଶାଗ ପଖାଳ ଟିକେ ହେଲେ ବି ସେଇଟା ବହୁତ ତୃପ୍ତି ଦେଇଥାଏ ଆଉ ବହୁତ ସେଇଟା ଶରୀର ପାଇଁ ହେଲ୍ପଫୁଲ୍ ହେଇଥାଏ। ତେଣୁ ଆମେ କେଉଁ ମନୋବୃତ୍ତି ନେଇକି ରାନ୍ଧିବା? ଆମେ ଯେଉଁ ଖାଦ୍ୟଟି ଗ୍ରହଣ କରିବା, ମୋ ପରିବାର ଯେଉଁ ଖାଦ୍ୟ ଗ୍ରହଣ କରିବ, ମୋ ସ୍ୱାମୀ, ମୋ ପିଲାମାନେ କି ଯିଏ ବି ଗ୍ରହଣ କରିବେ, ତାହେଲେ ସେମାନେ ଆମକୁ ତାଙ୍କୁ କ'ଣ ଦେବା? ଗୁଡ୍ ଥଟ୍, ଗୁଡ୍ ଭାଇବ୍ରେସନ୍, ଭଲ ଚିନ୍ତାଧାରା ଦେଇକି କରିବା ନା? ତେଣୁକରି ଆମେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରିବା, ନିଶ୍ଚିତ ଭାବରେ ଭଗବାନଙ୍କୁ ସ୍ମରଣ କରିବା, ଭଲ ଶୁଦ୍ଧ ବା ଶୁଦ୍ଧ ଚିନ୍ତା ନେଇକିରି, ଭଲ ମନୋବୃତ୍ତି ନେଇକିରି। କିଛି ନହେଲେ ଯଦି ଭଗବାନଙ୍କ ପ୍ରାର୍ଥନା ଗୋଟେ ଲଗେଇ ଦେଇକି, ପ୍ରେୟାର ଗୋଟେ ଲଗେଇ ଦେଇକି ଆମେ ଖାଦ୍ୟ ପ୍ରସ୍ତୁତ କରିବା ବି ନା, ତାହେଲେ ସେଇ ଏନର୍ଜି ବି ସେ ଖାଦ୍ୟକୁ ଯିବ। ତେଣୁକରି ଭଉଣୀ, ବିଶେଷ କରି ମା ଭଉଣୀମାନଙ୍କୁ କହୁଛି, ଆପଣମାନେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ମନଟିକୁ ଟିକେ ପରିଷ୍କାର କରନ୍ତୁ। ଯଦି କଷ୍ଟ ଅଛି, ତାହେଲେ କିଛି ସମୟ ପାଇଁ ରହିଯାଆନ୍ତୁ, ଟିକେ ମେଡ଼ିଟେସନ୍ କରିଦିଅନ୍ତୁ, ଟିକେ ଧ୍ୟାନ କରିଦିଅନ୍ତୁ। ତାଦ୍ୱାରା ମନ ଶାନ୍ତ ହେଇଯିବ। ମନ ବୁଝେଇ ଦିଅନ୍ତୁ, ତାପରେ ଖାଦ୍ୟ ପ୍ରସ୍ତୁତ କରନ୍ତୁ। ତାଦ୍ୱାରା କ'ଣ ହେବ କି ସେ ଖାଦ୍ୟ ଅମୃତରେ ପରିଣତ ହେଇଯିବ। ତାହା ଅମୃତ ଯିଏ ଖାଇବ, କ'ଣ ହୁଏ? ତାଙ୍କ ମନ ପ୍ରୀତ ହେଇଯିବ, ଖୁସି ହେଇଯିବ ଏବଂ ତାଙ୍କର ଶରୀର ମଧ୍ୟ ସୁସ୍ଥ ହେଇଯିବ। ତେଣୁକରି ଆପଣମାନେ ଯେତେବେଳେ ବି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ନିଶ୍ଚିତ ଭାବରେ ମନରେ ଟିକେ ଶାନ୍ତି ରଖିକି, ଭଲ ଚିନ୍ତାଧାରା ନେଇକି ଖାଦ୍ୟ ପ୍ରସ୍ତୁତ କରନ୍ତୁ। ତନୁ ମନ ଧନ। ଧନ ନଥିଲେ ଖାଦ୍ୟ କେଉଁଠୁ ଆଣିପାରିବାନି, ତନୁ ନଥିଲେ ଆମେ ଖାଦ୍ୟ ପ୍ରସ୍ତୁତ କରିପାରିବାନି, ଆଉ ମନ ନଥିଲେ ଆମେ ଭଲ ଚିନ୍ତା କରିପାରିବାନି। ତେଣୁକରି ଏଇ ଜିନିଷ ତନୁ ମନ ଧନ, ତନ ମନ ଧନ, ଆକୁ ଆମକୁ ଠିକ୍ ରଖିକି ଖାଦ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ଆମେ ତାହେଲେ ଆମ ପରିବାରକୁ ଭଲ ଖାଦ୍ୟ ଟିକେ ପ୍ରସ୍ତୁତ କରିକି ଦେଇପାରିବୁ। ତା ଛଡ଼ା ଆଉ ଗୋଟେ ବଡ଼ ଜିନିଷ, ଏ ତ ପ୍ରସ୍ତୁତ କରିବା କଥା ଗଲା, ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁଥିବା, ଯେତେବେଳେ ଖାଦ୍ୟ ମାନେ ଆମେ ଭୋଜନ କରୁଥିବା, ଭୋଜନ ସମୟରେ ନିଶ୍ଚିତ ଭାବରେ ଭାଇ ଭଉଣୀମାନେ ଟିଭି ଦେଖି, ମୋବାଇଲରେ କଥା ହେଇ ବା କାହା ସାଙ୍ଗରେ ପାଟି କରି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ତାଦ୍ୱାରା ଆମ ଶରୀର କେବଳ ଗୁଡ଼ାଏ ଅଶାନ୍ତି, ଅସୁଖକର ଜିନିଷ ବହନ କରିଥାଏ ବା ଦେହ ଭିତରକୁ ନେଇଥାଏ। ତାଦ୍ୱାରା ଆମ ଶରୀର କେବେ ବି ଶକ୍ତିଶାଳୀ ହୁଏ ନାହିଁ, ମନ କେବେ ବି ଶକ୍ତିଶାଳୀ ହୁଏ ନାହିଁ, ବରଂ ଖରାପ ଚିନ୍ତାରେ ଆମ ମନ ଭରିଯାଏ। ତେଣୁକରି ଭାଇ ଭଉଣୀମାନେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛନ୍ତି, ଅନ୍ତତଃ ଟିକେ ଶାନ୍ତ ରୁହନ୍ତୁ, ପରିବେଶକୁ ଭଲ ରଖନ୍ତୁ, ଚୁପଚାପ ରୁହନ୍ତୁ ଏବଂ ଖାଦ୍ୟ ଗ୍ରହଣ କରନ୍ତୁ ଯେତିକି ଦରକାର। ସମ୍ଭବତଃ ଚେଷ୍ଟା କରନ୍ତୁ କଥା ନ କହିବା ପାଇଁ। ଯଦି ବି କହୁଛନ୍ତି, ଆବଶ୍ୟକତା ମୁତାବକ ଟିକେ କଥା କୁହନ୍ତୁ ଏବଂ ଖାଦ୍ୟ ଗ୍ରହଣ କରନ୍ତୁ। ଆଉ ତା ଦ୍ୱାରା ଆପଣ ଶୁଦ୍ଧତାର ଆବାହନ କରିବେ। ଶୁଦ୍ଧତା ଆପଣଙ୍କ ଭିତରକୁ ପ୍ରବେଶ କରିବ। ଆଉ ଦରକାର ପଡ଼ିଲେ କିଛି ସମୟ ପାଇଁ ଯଦି ମା ଭଉଣୀମାନେ ଟିକେ ମେଡ଼ିଟେସନ୍ କରନ୍ତୁ। ଯଦି ନିଜକୁ ସ୍ଥିର ରଖିପାରୁନାହାନ୍ତି, ତାହେଲେ ଟିକେ ମେଡ଼ିଟେସନ୍ କରନ୍ତୁ, ନିଜ ପାଇଁ ଟିକେ ସମୟ ଦିଅନ୍ତୁ, ନିଜକୁ ଟିକେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ, ନିଜ ପାଇଁ ଟିକେ ଭାବନ୍ତୁ। ଦେଖିବେ ତା ଦ୍ୱାରା କ'ଣ ହେବ। ଆପଣ ନିଶ୍ଚିତ ଭାବରେ ଭଲ ହେଇଯିବେ। ଆପଣଙ୍କ ମନ ବି ସୁନ୍ଦର ହେଇଯିବ, ଆପଣଙ୍କ ଦେହ ବି ସୁନ୍ଦର ହେଇଯିବ। ତାହେଲେ ଆପଣଙ୍କ ପରିବାର ମଧ୍ୟ ସବୁ ଦୃଷ୍ଟିରୁ ପରିପୂର୍ଣ୍ଣ ହେଇଯିବ। ଏକ ସୁଖଦ ପରିବାର ହେଇକି ଉଠିବ, ଏକ ସୁଖଦ ସମ୍ପର୍କ ଆପଣଙ୍କ ଭିତରେ ଗଢ଼ି ଉଠିବ। ତ ଆପଣ କରିକି ଦେଖନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ମୋ କଥା। ଆହୁରି ଆହୁରି ଆପଣଙ୍କର ସଜେସନ୍ ମିଳିଲେ ମୁଁ ଆହୁରି ଭଲ ଭଲ କଥା କହିବାକୁ ଚେଷ୍ଟା କରିବି। ଆଉ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେଲେ ମୋତେ ଅଧିକ ଟିକେ ଭଲ ଲାଗିବ। Thank you. Jay Jagannath.